ମତେ ଏଇ ଡିକ୍ଚିଟା ଦିଅ। ଆ ଦେହରେ ସେର ଚାଉଳ ଫୁଟିବ ତ? ନା, ସେଥିରେ ସେର ଚାଉଳ ଫୁଟିବନି। କଣ ହେଲା, ସେର ଚାଉଳ ଫୁଟିବନି? ନା, ମୁଁ ଏଇଟା କାହିଁକି ନେବି ତାହେଲେ? କୋଉଟା ସେର ଚାଉଳ ଫୁଟିବ, ମତେ ସେଇଟା ଦେଲା। ଏଇଠି ଏଇ ଡେକ୍ଚିଟା ନିଅ, ସେର ଚାଉଳ ସେରଠୁ ଅଧିକା ହବ ଆଉ। ଏଇ ଡିକ୍ଚିଟା ହବ? ଏଇ ଡେକ୍ଚିଟା ଆଉ ହବ। ତାହେଲେ ଏଇ ଗୋଟିକ ନେବି। ଆଉ ଏଇଟା କେତେ ଟଙ୍କା? ଏଇଟା 290 ଟଙ୍କା। କଣ, 290 ଟଙ୍କା? ତମେ ଏଠି ଭଲ ବେପାର କରିବାକୁ ଆଇଛ। ଆଉ 100 ଯୋଉ 120 ଟଙ୍କା ଯଦି ନବ ଦିଅ, ନହେଲେ ନାହିଁ ମୁଁ ନେବିନି। ବଢିଗଲାଣି ସବୁ, 120 ଟଙ୍କା ଭିତରେ ହବନି। ହବନି କାହିଁକି ମ? ହଁ, ତମେ କଣ ନୂଆ ଆଉଛ ନା କଣ? ଆମେ ରଖୁଛୁ ସବୁବେଳେ, ତମେ ଦିଅ ମ। ତମକୁ ତ ସବୁଦିନ ମୁଁ ଦଉଛି ନା, ଆଉ ତମକୁ ମୁଁ ଅଧିକା କାହିଁ କହିବି? ଆଉ ଶୁଣ, ତମେ ଇନଷ୍ଟଲମେଣ୍ଟ ରେ ଦଉଛ? ହଁ। ତାହେଲେ ତିନି ଚାରିଟା ଜିନିଷ ନେବି। ହଁ, ଇନଷ୍ଟଲମେଣ୍ଟ ଦଉଛି। 1000 ଟଙ୍କା ମତେ ପ୍ରଥମ ଦବାକୁ ପଡିବ, ତାପରେ ଆଉ ଦବାକୁ ପଡିବ ମତେ 100। ଆରେ ଭାଇ, ତମେ ବେପାର କରିବାକୁ ଆଇଛ ଆଉ ନା? ସବୁଦିନ ଗୋଟେ ଚାଲିଲାଣି, ତମେ କଣ ଏବେ ଇନଷ୍ଟଲମେଣ୍ଟ ରେ ବେପାର କଲଣି? ହଁ। ଆଁ? ଇନଷ୍ଟଲମେଣ୍ଟ ବେପାର ହଉଛି ବା। 1000 ଟଙ୍କା ପ୍ରଥମ ଦେବେ, ତାପରେ ଆଉ ଯାହା ଯୋଉ ଆଉ ବାକି ପଇସା ସବୁ ରହିଲା? ସପ୍ତାହ ସପ୍ତାହ 300 ଟଙ୍କା ଦେଇଦବ। ସପ୍ତାହକୁ ସପ୍ତାହ ତମକୁ ଧର 300 ଟଙ୍କା ନା ଦିଆହବ, ମାନେ ଯେତେ ତମେ ଜିନିଷ ନଉଛ ନିଅ। ହଁ। ଇନଷ୍ଟଲମେଣ୍ଟ ରେ ନବ ଇନଷ୍ଟଲମେଣ୍ଟ। ନା? ହଁ। ହଉ, ତମେ କଣ କିଣା କିଣି କର, ମୁଁ ଖାଲି ଘରୁ ଟିକେ ଆଉଛି। ଆଉ ମୁଁ ବି ଯାଉଛି ପୁରୁଣା। ନାଇଁ ନାଇଁ ନାଇଁ, ତମେ ଏଇଠି ଥାଅ, ତମେ ଏଇଠି ଥାଅ, ମୁଁ ଖାଲି ଟିକେ ଘରୁ ଆଉଛି। ତମେ କଣ କରିବ? ନାଇଁ, ତମେ କଣ ରେଟ୍ ମୂଲିଆ କଥା ମୁଲା, ମୁଁ ଖାଲି ଘରୁ। ଆଉ ହଉ, ତମେ ଯାଅ, ମୁଁ ରେଟ୍ ମୁଲେଇକି ରଖୁଛି। ଭାଇ ନା, ଯୋଉଟା ସେର ଚାଉଳ ଫୁଟିବ ସେଇଟା ଦିଅ, କାରଣ ହଉ, ଆମେ ନିଅ। ତିନି ଜଣ ଖାଇବୁ ନା। ତିନି ଜଣ ଖାଇବ, ଏଇଟା ନିଅ। ହଉ, ଦିଅ। ଏଇ ଏଇ, ସେଇ ଯୋଉ ଦି ଜଣିଆ ତାଙ୍କୁ ଦେଇଦିଅ। ମୋର ଏତିକ ନିଅ, ଏତିକ ନିଅ, ଏତିକ ନିଅ, ମୋର ସବୁ ଅଲଗା ଦବ। ମୋର ବି ଗୋଟା ଡେକିଚି ଦବ, ମୋର ଗୋଟା କଡେଇ ଦବ, ମୋର ଗୋଟା ଯୋଉ ଦବ କଣ କହିଲ, ତାୱା ଫାୱା ମୋର ଗୋଟା କଣ ଦବ। ହଉ, ନବ ଆଉ। ହଁ। ନିଅ। ଗୋଟା ନବରଙ୍ଗନ କହିଛନ୍ତି ବସିକି। ତମେ ଏତିକି ଅଲଗା ନବ? ହଁ, ମୁଁ ପା ଅଲଗା ନେବି। ହଉ, ନିଅ। ହଁ। ତମେ କୋଉଟା ନବ ନିଅ। କଣ ହେଲା? ତମେ ଅଲଗା କଣ ନବ? ମୁଁ ବା ରଖୁଥିଲି। ହଁ, 2 ଦିନ ହେଲା ବା ମୁଁ ଅଲଗା ଖାଉଛି, ତମେ ଜାଣିପାରୁନ? ତମେ ଜାଣିପାରୁଛ ନା ଜାଣିପାରୁନ? ମୁଁ 2 ଦିନ ହେଲା ଅଲଗା ଖାଉଛି, ମୁଁ ଘରେ ଭାତ ଖାଉଛି। ତମେ ତମର ଦି ଜଣ ପାଇଁ, ଶାଶୁ ବୋହୂ ତମେ ତ ଦି ଜଣ ନେଇଯା, ମୁଁ ମୋର ଆକୁ ଫେରେଇବି, ଅଲଗା ନେଇ। ତମେ ଏଗୁରା ନଉଛ ତ ଷ୍ଟିଲ୍? ହଁ ହଁ, ଏଗୁରା ନଉଛି। ଷ୍ଟିଲ୍ ବି ନଉଛ? ଷ୍ଟିଲ୍ ବି ନଉଛି। ହଁ, ବଢିଆ, ନିଅ। ଷ୍ଟିଲ୍ ଏତିକି ଧର। ସବୁ, ହଁ। ମୋର ସବୁ, ମୋର ଗୋଟା ଡେକିଚି, ଗୋଟା କଡେଇ, ଗୋଟା ଇଏ କଣ ଦବା କଥା ଦେଇଦିଅ। ନା, ନବରଙ୍ଗ ଚାଲିଛି ବସିକି। ତମେ ଲୋକଙ୍କ ଆଗରେ ବେଜିତ କରିଦବ, ଜାଣିଲ? ହଁ, ନା ମୋ ବେଜିତି କାଇଁ କରିବି? ତମେ ତ ଗୋଟା ମୋର ପ୍ରତିପଦା ନାରୀ, କେବଳ ଏକୁଟିଆ ତମେ ହେଇଛ ଆଉ। ତମକୁ ବେଜିତି ମୁଁ କରିବିନି। ଆଉ ଇଏ ଗୋଟା ଲୋକ ବେପାର କରି ଇଏ ବି ଇନଷ୍ଟଲମେଣ୍ଟ ଦେଲେଣି। ମାନେ ସୁନା ରୂପା ଦୋକାନରେ ଲୋକ ଇନଷ୍ଟଲମେଣ୍ଟ ଦଉଛନ୍ତି, ଇଏ ବି ଇନଷ୍ଟଲମେଣ୍ଟ ଦେଲେଣି। ବାଇକ୍ କିଣିଲେ ଇନଷ୍ଟଲମେଣ୍ଟ ଦିଆଯାଉଛି, କିନ୍ତୁ ଏ ବାସନ କିଣିଲେ ଇନଷ୍ଟଲମେଣ୍ଟ ଏମାନେ ଦଉଛନ୍ତି, ବୁଝିଲ? ତମେ ଗୋଟା ମାନିବା ପରେ ତମେ ଗୋଟା ଯାତ୍ରା ଚଲେଇଛ ଏଠି ଆସିକିନି ଆଉ। ଆଉ କଣ କରିବୁ ଆମେ? ଇନଷ୍ଟଲମେଣ୍ଟ ନଦେଲେ ବେପାର ହବନି ନା। ହଉ, ବେପାର କର, ଦିଅ, ନିଅ, କେତେ ଟଙ୍କା ହଉଛି ଦେଖ, ମୋର ଦିଅ। ଆରେ ଏଇ। ହଉ, ତମେ ତମ ନଉଥାଅ, ମୋର ଏଇ ଗୋଟାଏ ଡିକ୍ଚି ନଉଛ, ମୁଁ ଆଣି ପଇସା ଦେଇଦେବି। ଆଉ ଯା ଯା ଯା। କେତେ ଯା। ଦିନ ଅଲଗା ଖାଇବ, ମୁଁ ଟିକେ ଦେଖିବି ଆଉ। ହଉ ହଉ। ହଁ। ଇଏ ମତେ ଡରେଇବ ବସିକିନି। ହେ, ଇଏ ଗୋଟା ଲୋକ ମତେ ବିଶ୍ୱାସ କରିବନି। ହଁ। 2 ଦିନ ହେଲା ମତେ ଖାଇବା ପିଇବାର ହଇରାଣ ଭାରି। ଇଏ ତମେ ଉଷା ଉପାସ ବାର କରିବ ବୋଲି ଆଉ କଣ ଆମେ ଟିକେ ମାଛ ମାଛ ଖାଇବୁନି? ଆଉ ତମେ ଖାଇବନି ଆଉ କେମିତି ହବ? ସେଇ କଥା ବା। ଦିଅ ଦିଅ, ମତେ ଦେଇଦେଲ, ଗୋଟା ଟିକେ ଦେଲ।